ଲୁଲୁର ଭାରି ଇଚ୍ଛା ସ୍କୁଲ ଯିବା ପାଇଁ। ସେ କେତେ ଥର ଯାଇ ସ୍କୁଲ ପାଖରେ ସ୍କୁଲ ପିଲାମାନଙ୍କୁ ଦେଖିକି ଆସିଛି। ସୁନ୍ଦର ପୋଷାକ ଓ ବୁଟ ପିନ୍ଧି ବେଗ ଧରି ପିଲାମାନେ ପଢ଼ିବାକୁ ଯାଆନ୍ତି। ଆଜୁରୁ ବାଜୁରୁ କଥା ହେଉଥିବା ଛୁଆମାନଙ୍କୁ ଦେଖି ଲୁଲୁ ବହୁତ ଖୁସି ହୋଇଥାଏ ଆଉ ସ୍କୁଲ ବାହାରେ ଠିଆ ହୋଇଥାଏ। ଦିନେ ଘରକୁ ଯାଇ ଲୁଲୁ ତା ମାମାକୁ କହିଲା, ମାମା, ମୋ ସାଙ୍ଗମାନେ ସମସ୍ତେ ସ୍କୁଲ ଯାଉଛନ୍ତି, ମୁଁ ବି ସ୍କୁଲ ଯିବି। ଲୁଲୁ, ତୁ ବହୁତ ଛୋଟ ଅଛୁ, ଆଉ ଟିକେ ବଡ଼ ହେଇଯା, ତାପରେ ସ୍କୁଲ ଯିବୁ। କେତେ ବଡ଼ ହେବି ଯେ, ମୁଁ ତ ବଡ଼ ହେଇସାରିଲିଣି, ଆଉ ମୁଁ ଏକଲା ଲୋକ ବି ସ୍କୁଲ ଯାଇପାରିବି। ଦେଖ, ତୋ ଡେଣା ଆଉ ଟିକେ ଟାଣା ହେଲେ ତୁ ସ୍କୁଲ ଯିବୁ। ଏମିତି କିଛି ଦିନ ବିତିଗଲା। ଲୁଲୁର ପୁଣି ସ୍କୁଲ ଯିବାକୁ ଇଚ୍ଛା ହେଲା। ମାମା, ଏବେ ତ ମୋ ଡେଣା ଟାଣା ହେଇଗଲାଣି, ଏବେ ମୁଁ ସ୍କୁଲ ଯିବି। ହଉ ଲୁଲୁ, ଚାଲ ଆମେ ଦୋକାନକୁ ଯାଇ ଜୋତା, ବ୍ୟାଗ ଆଣିବା, ତାପରେ ତୁ କାଲିଠାରୁ ସ୍କୁଲ ଯିବୁ। ତାପରେ ମା ଝିଅ ଦୁଇଜଣ ବଜାରକୁ ଜୋତା କିଣିବା ପାଇଁ ବାହାରିଲେ। କିଛି ସମୟ ପରେ ସେମାନେ ଯାଇ ଦୋକାନରେ ପହଞ୍ଚିଗଲେ। ଲୁଲୁ, ଏଠି ସବୁ ଭଲ ଜୋତା ନାହିଁ, ଆମେ ଭଲ ଜୋତା ଆସିଲେ ପୁଣି ଥରେ ଆସିକି କିଣିବା। ଏବେ ଚାଲ ଆମେ ଘରକୁ ଚାଲିଯିବା। ତାପରେ ଲୁଲୁ କାନ୍ଦି କାନ୍ଦି ଘରକୁ ଫେରିଲା। ଲୁଲୁ ଘରକୁ ଆସି ରାଗିକି ବସିଲା। କିଛି ଖାଇଲା ନାହିଁ କି ପିଇଲା ନାହିଁ। ରାଗରେ ତା ମୁହଁଟା ପୁରା ଲାଲ ହୋଇଗଲା। ମୁଁ କାହିଁକି ଜୋତା ଆଣିଲିନି ଜାଣିଛୁ? କହିଲୁ। ଜାଣିନି, କାହିଁକି ଆଣିଲନି ତମେ କୁହ? ଦେଖ ଲୁଲୁ, ସେ ଜୋତା ସବୁ ଚମଡ଼ାରେ ତିଆରି। ସତରେ କ'ଣ ସେଇଟା ଚମଡ଼ାରେ ତିଆରି ଜୋତା? ହଁ ଲୁଲୁ, ସେଇଟା ଚମଡ଼ାରେ ତିଆରି ଜୋତା। ମରିଯାଇଥିବା ପଶୁମାନଙ୍କ ଚମଡ଼ାକୁ ଆଣି ସେ ଜୋତା ତିଆରି କରାଯାଏ। ସେଥିପାଇଁ ତ ମୁଁ ତତେ ଆଣିବାକୁ ମନା କଲି। ତୁ କ'ଣ ମରିଯାଇଥିବା ପଶୁପକ୍ଷୀଙ୍କ ଦେହର ଚମଡ଼ାରେ ତିଆରି ଜୋତା ପିନ୍ଧି ପାରିବୁ? ନାଇଁ ନାଇଁ ମା, ମୁଁ ପିନ୍ଧିବିନି ଚମଡ଼ାରେ ତିଆରି ହୋଇଥିବା ଜୋତା। ଲୁଲୁ ପୁଣି ଯାଇ ସ୍କୁଲ ପାଖରେ ବସିଲା ଆଉ ସେ ସ୍କୁଲ ପିଲାମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା। ସେ ସ୍କୁଲ ଯାଇପାରୁନି ବୋଲି ଦୁଃଖ ମଧ୍ୟ କଲା। ତାପରେ ଲୁଲୁ ଘରକୁ ଆସି ତା ମମିକୁ କହିଲା, ମାମା, ଆମେ ଆଉ ଗୋଟେ ଜୋତା ଦୋକାନକୁ ଯିବା, ହୁଏତ ସେଇଠି ଭଲ ଜୋତା ମିଳିପାରେ। ହଉ ଲୁଲୁ, ଚାଲ ଏଥର ଆମେ ଭଲ ଜୋତା ଦୋକାନକୁ ଯିବା। ପୁଣି ଲୁଲୁ ଜୋତା କିଣିବାକୁ ଗଲା। ତା ମାମା ଏଥର ସାଥିରେ ତା ବାପାକୁ ବି ନେଇଗଲେ। ତାପରେ କିଛି ସମୟ ପରେ ସେମାନେ ଜୋତା ଦୋକାନକୁ ପହଞ୍ଚିଗଲେ। ଚଢ଼େଇ ଭାଇ, ବିନା ଚମଡ଼ାରେ ତିଆରି ହୋଇଥିବା ଗୋଟିଏ ଜୋତା ଦେଖେଇଲ। ଚଢ଼େଇ ସଫା ମନା କରିଦେଲା, ସେମିତିଆ ଜୋତା ନାହିଁ ବୋଲି। ତାପରେ ସେମାନେ ଜୋତା ନ କିଣି ମନ ଦୁଃଖରେ ଘରକୁ ଚାଲି ଆସିଲେ। ଲୁଲୁ ପୁରା ରାଗି ଯାଇଥିଲା। ରାଗରେ ତା ମୁହଁଟା ଲାଲ ହେଇଯାଇଥିଲା। ବାବା ଲୁଲୁକୁ ଗୋଟିଏ ଚକୋଲେଟ ଦେଇକି କହିଲେ, ସେ ଜୋତାରେ ବିଷାକ୍ତ ପ୍ଲାଷ୍ଟିକର ଅଂଶ ରହିଛି। ସେ ପ୍ଲାଷ୍ଟିକ ଦିନେ ସମସ୍ତ ଜୀବଙ୍କର ଜୀବନ ନେବ। ମୋ ଲୁଲୁ କ'ଣ ସେ ଜୋତା ପିନ୍ଧିପାରିବ? ଲୁଲୁ ନାକ ସୁଁ ସୁଁ କରି ସକେଇ ମୁଣ୍ଡ ହଲେଇ କହିଲା, ନା ନା ନା, ମୁଁ ସେ ଜୋତା ପିନ୍ଧି ପାରିବିନି, ଆଉ କେବେ ସ୍କୁଲ ବି ଯାଇପାରିବିନି। ଏମିତି କହି ଲୁଲୁ ଶୋଇପଡ଼ିଲା। ତାପରେ ଲୁଲୁର ବାପା ଓ ତା ମା ମଧ୍ୟ ଶୋଇପଡ଼ିଲେ। ସକାଳୁ କୋଇଲି ଡାକିଲା, କୁ କୁ କୁ। ଲୁଲୁ
ସକାଳେ ଉଠି ଦେଖିଲା ତ ତା ପାଖରେ ତୁଲାରେ ତିଆରି ଦୁଇଟି ସୁନ୍ଦର ଜୋତା ରଖା ହେଇଛି। ଲୁଲୁ ଜୋତାକୁ ଦେଖି ବହୁତ ଖୁସି ହୋଇଗଲା। ଲୁଲୁ ଜୋତାକୁ ପିନ୍ଧି ଏପଟ ସେପଟ ଖୁସିରେ ଉଡ଼ି ବୁଲିଲା।